ଏବେ ମେଳା ପରିସରରେ ଖୁସି ପ୍ରକାଶନୀ ଭିତରେ ଆମେ ଜଣେ ସାହିତ୍ୟିକ ବନ୍ଧୁଙ୍କୁ ପାଇଛୁ, ଯିଏ ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟ କରୁଥିଲା ବେଳେ ସାହିତ୍ୟ ପ୍ରତି ତାଙ୍କର ରୁଚି ରହିଛି। ଏକାଧାରେ ଜଣେ ଗାଳ୍ପିକ ଏବଂ କବି। ଆସନ୍ତୁ, ପ୍ରଥମେ ତାଙ୍କଠୁ ତାଙ୍କର ପରିଚୟ ଜାଣିବା ଏବଂ ତାପରେ ମେଳା ବିଷୟରେ କଥା ହେବା। ନମସ୍କାର, ମୋ ନାଁ ଶୈଳେନ୍ଦ୍ର କୁମାର ଜେନା। ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ଅଛି। ବର୍ତ୍ତମାନ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆଡ଼ିସନାଲ୍ ସେକ୍ରେଟାରୀ ଅଛି। ସାର୍, ଆପଣଙ୍କର ସାହିତ୍ୟ ପ୍ରତି ରୁଚି କେମିତି ଆସିଲା? ସାହିତ୍ୟ ପ୍ରତି ରୁଚିଟା ମୋର ପିଲାବେଳୁ। ମୁଁ ଗୋଟେ ଏମିତି ପରିବେଶରେ ବଢ଼ିଥିଲି, ସେଠି ବହୁତ ନାଟକ, ସିନେମା ଏସବୁ ହୁଏ ଏବଂ ସେସବୁ ଦେଖିବାକୁ ସୁଯୋଗ ମିଳିଥିଲା ଏବଂ ନାଟକରେ ଅଭିନୟ କରିବାକୁ ବହୁତ ପିଲାବେଳେ ମୋତେ ସୁଯୋଗ ମିଳିଥିଲା। ବାପା ବି ନାଟକ କରନ୍ତି, ତେଣୁ ନାଟକରେ କରିବାର ସୁଯୋଗ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ମୁଁ ସେଠୁ ଅନୁପ୍ରାଣିତ ହେଲି। ବହୁତ ଗୁଡ଼ିଏ ନାଟକର ରୋଲ୍ କରିବା ପରେ ମୁଁ ଅନୁପ୍ରାଣିତ ହେଲି ଏବଂ ଲେଖାଲେଖି ପ୍ରତି ମୋର ଗୋଟେ ଆଗ୍ରହ ଆସିଲା ଏବଂ ମୁଁ ସେଥିପାଇଁ ମୁଁ ମୋର ରାସ୍ତା ପରିବର୍ତ୍ତନ କରି ମୁଁ ପରବର୍ତ୍ତୀ ସମୟରେ ବିଜ୍ଞାନ ଫିଜ୍ଞାନ ସବଜେକ୍ଟକୁ ଛାଡ଼ି ମୁଁ କଳା ଭିତରକୁ ପଶି ଆସିଲି। ତାହେଲେ ଆପଣ ବିଜ୍ଞାନର ଛାତ୍ର ଥିଲେ ପ୍ରଥମେ? ନାଇଁ, ମୁଁ ବିଜ୍ଞାନର ଛାତ୍ର ନଥିଲି। ମୁଁ କଳାର ଛାତ୍ର ଆରମ୍ଭରୁ। କିନ୍ତୁ ଓଡ଼ିଆର ନୁହେଁ? ଓଡ଼ିଆ ଅନର୍ସ କି ଓଡ଼ିଆ ପିଜି ଏସବୁ ନଥିଲା? ନାଇଁ, ମୁଁ ଓଡ଼ିଆ ଅନର୍ସ ବା ଓଡ଼ିଆ ପିଜି ନଥିଲା, କିନ୍ତୁ ମୁଁ ଓଡ଼ିଆ ବହି ବହୁତ ପଢ଼େ ଏବଂ କଲେଜ ଜୀବନରେ ମୋର ସବୁ ଓଡ଼ିଆ ଅଧ୍ୟାପକମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଥାଏ। କଲେଜ ସମୟରେ ନାଟକ ଫାଟକ କରିବାର ସୁଯୋଗ ମିଳେ ତାଙ୍କ ସହିତ ମିଶିକି। ସେଟା ଆପଣ ଏ ଯେଉଁ ମେଳା ପରିସରକୁ ଆଜି ଆସିଛନ୍ତି, ମାନେ ଆଜି ନା ଆଗରୁ ଆସିଥିଲେ? ନାଇଁ, ଏଥରର ଆଜି ମୋର ହେଉଛି ଚତୁର୍ଥ ଭିଜିଟ୍। ସବୁ ସନ୍ଧ୍ୟାରେ ଆସୁଛି ଆଉ ଆଉ ପ୍ରତିବର୍ଷ ମେଳାରେ ମୁଁ ଯେତେବେଳେ ଯେବେଠାରୁ ଆସିଲିଣି ଭୁବନେଶ୍ୱର ଆଉ ଯେତେବେଳେ ଏଇଠି ୟୁନିଭର୍ସିଟିରେ ବି ପଢ଼ୁଥିଲି, ସେ ସମୟରେ ବି ଯେତେବେଳେ ମେଳା ହେଉଥିଲା ମୁଁ ଆସୁଥିଲି। ତାମାନେ ଆପଣ 4 ଦିନ ଧରି ମେଳାକୁ ଆସୁଛନ୍ତି, ତେଣୁ ମେଳାର କୋଣ ଅନୁକୋଣ ଆପଣ ବର୍ତ୍ତମାନ ଦେଖି ସାରିବେଣି। ଏବେ ଆପଣଙ୍କ ଅନୁଭୂତି କୁହନ୍ତୁ, ଏ ମେଳାକୁ ନେଇ ଆପଣଙ୍କୁ କେମିତି ଲାଗୁଛି? ନାଇଁ, ଏଠି ମେଳାରେ ବିଶେଷ ଜନଗହଳି ନାହିଁ। ସାହିତ୍ୟ ଟିକେ ନିରବତା ଆବଶ୍ୟକ କରେ, ତେଣୁ ଯେଉଁ ନିରବତା ଦରକାର ସେଇ ନିରବତା ଏଠି ଅଛି। ଭଲ ଅଛି, ବହୁତ ବହି ଆସିଛି ଏବଂ ବହୁତ ବହି ଦେଖିକି ବହୁତ ଖୁସି ଲାଗୁଛି ଏବଂ ନିଜେ ଯେହେତୁ ଲେଖାଲେଖି କରୁଛି, ତେଣୁ ମୋତେ ଅନ୍ୟମାନଙ୍କର ବହି ଦେଖି ମୁଁ ଏମିତି ତ ବହି ଦେଖିକି ହିଁ ଅନୁପ୍ରାଣିତ ହୋଇଥିଲି ଦିନେ ବହି ଲେଖିବି ବୋଲି। ଏଇ ର୍ୟାକ୍ରେ ମୋ ବହି ଦେଖାଯିବ ବୋଲି ମୁଁ ମୋର ସେତେବେଳେ ଗୋଟେ ସ୍ୱପ୍ନ ଦେଖିଥିଲି। ଯାହା ହଉ, ଆପଣ ବହୁତ ଭଲ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନକୁ ମଧ୍ୟ ସାକାର କରିବା ପାଇଁ ଆପଣ ଲାଗି ପଡ଼ିଛନ୍ତି। ଆଗକୁ ଆମେ ଆଶା କରିବୁ ଆପଣଙ୍କର ଆହୁରି ବହୁତ ଭଲ ଭଲ ବହି ଆସୁ। ତେବେ ଆପଣଙ୍କର ପ୍ରକାଶିତ ବହିର ପ୍ରକାଶନ ସଂସ୍ଥା ଟିକେ ଜଣେଇ ଦେଲେ, କେଉଁ କେଉଁ ବହି ଅଛି, ହୁଏତ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ଆପଣଙ୍କୁ ଦେଖିକରି ସେଇ ବହି ସଂଗ୍ରହ କରିପାରିବେ। ତେଣୁ ଆମେ ଆଶା କରୁଛୁ ଯେ ଆପଣ ଆପଣଙ୍କ ବହିର ନାଁ ଏବଂ ପ୍ରକାଶକର ନାଁଟା ଜଣେଇବେ। ମୋର ଏପର୍ଯ୍ୟନ୍ତ ସାତ ଖଣ୍ଡ ଗପ ବହି ହେଇଛି। ପ୍ରଥମ ଗପ ବହି ହେଲା ଚିତ୍ରଖାତା, ତାକୁ ଟାଇମ୍ ପାସ୍ ପ୍ରକାଶନୀ କରିଥିଲେ 2015 ମସିହାରେ। ଆଉ ଦ୍ୱିତୀୟ ବହି ହେଲା ପ୍ରିୟତମା ପ୍ରିୟତମା, ତାକୁ କରିଥିଲେ ପଶ୍ଚିମା ପବ୍ଲିକେସନ୍। ପଶ୍ଚିମା ପବ୍ଲିକେସନ୍ ଆଉ ଗୋଟେ ବହି କରିଥିଲେ କାଗଜ ଫୁଲ ଓ କୃଷ୍ଣଚୂଡ଼ାର ସହର। ତାପରେ ସୃଜନ ପବ୍ଲିକେସନ୍, ସିଏ ମୋର ଗୋଟେ ବହି କରିଥିଲେ ଛତା। ତାପରେ ମୋର ଲାଷ୍ଟ ଦୁଇ ଆଉ ଗୋଟେ ବହି କରିଥିଲେ ଶାନ୍ତିସେନା ପବ୍ଲିକେସନ୍, ପଞ୍ଜୁରୀ ବୋଲି ଗୋଟେ ଗପ ବହି। ଏବଂ ତାପରେ ଆଉ ଦୁଇଟି ବହି, ଗୋଟେ ଟାଇମ୍ ପାସ୍ ପବ୍ଲିକେସନ୍ ଗଲା ବର୍ଷ ବାହାର କରିଥିଲେ ଗପ କେବେ ଶେଷ ହୁଏ ନାହିଁ ଏବଂ ଆଉ ଗୋଟେ ଗପ ବହି, ମୋର ଲାଟେଷ୍ଟ ଗପ ବହି ଯେଉଁଟା ପାର୍ଥେନିୟମ୍, ସେଟାକୁ ପେନ୍ ଇନ୍ ବୁକ୍ସ ବାହାର କରିଥିଲେ ଗଲା ବର୍ଷ। ଆପଣଙ୍କୁ ଆମର ଶେଷ ପ୍ରଶ୍ନ, ଆପଣ ଏଯାବତ୍ ପଢ଼ିଥିବା ବହି ଭିତରୁ କେଉଁ ବହି ଆପଣଙ୍କୁ ବେଶୀ ପ୍ରଭାବିତ କରିଛି? ତ ଅନେକ ବହି ପଢ଼ିଛି ମୁଁ। ସର୍ବଶେଷ ବହି ଗୋଟେ ପଢ଼ିଥିଲି, ଦି କାଇଟ୍ ରନର୍, ଖାଲେଦି ହୋସେନୀଙ୍କର ବହିଟେ ପଢ଼ିଥିଲି। ସେ ବହି ପଢ଼ିବା ପରେ ମୋତେ ତ 2-4 ଦିନ ଠିକ୍ରେ ନିଦ ବି ହେଲା ନାହିଁ, ଏତେ ପାୱାରଫୁଲ୍ ବହି ପଢ଼ିଥିଲି। ଏବଂ ଗଳ୍ପ ହିସାବରେ ଆମର ତରୁଣକାନ୍ତି ମିଶ୍ରଙ୍କର ଭାସ୍ୱତୀ ବହି ସେ ପଢ଼ିଛି ଏବଂ ମୁଁ ତ ବହୁତ ବହି ପଢ଼େ। ପ୍ରାୟ ମୋର ସବୁ ରାତିରେ ବହି ପଢ଼ା ସହିତ ହିଁ ମୁଁ ଶୁଏ। ସାର୍, ଆପଣଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ ଯେ କିଛି ସମୟ ଆମ ସହିତ କଟେଇଲେ ଏବଂ ସାହିତ୍ୟକୁ ଭଲ ପାଉଛନ୍ତି, ସାହିତ୍ୟ ପାଇଁ କିଛି କାମ କରୁଛନ୍ତି। ତେଣୁ ଆପଣଙ୍କ ପାଖରେ ମୁଁ ସମଗ୍ର ପ୍ରକାଶନ ସଂସ୍ଥା ତରଫରୁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣଙ୍କର ଉତ୍ତରୋତ୍ତର କାମନା କରୁଛି। ନମସ୍କାର।